Hello, welcome to my ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ ଆଜିର ଏଇ ମିନି ବ୍ଲଗ୍ସଟାକୁ ଆଗକୁ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଏପଟେ ତାଙ୍କ ପାଇଁ ଭାତ ରୋଷେଇ ଚାଲିଛି। ଏବେ ବର୍ତ୍ତମାନ ତାଙ୍କ ପାଇଁ ହେଇ ଆସିଲା। ତାପରେ ଦେଖନ୍ତୁ ଟିକେ ଦେଖିଦବା ହେଇଛି ନା ନାଇଁ, ହେଇଯାଇଥିବ ବୋଧେ। ପୁରା ହେଇଗଲା ବର୍ତ୍ତମାନ। ଏବେ ଆଉ ଯୋଉଟା ବଳକା ଭାତ ଥିଲା ସେଇଟା ମିଶେଇ ଦେଲା ପରେ ରେଡି ହେଇଗଲା ବର୍ତ୍ତମାନ ତାଙ୍କ ପାଇଁ ଭାତ। ଆଉ ଚାଲନ୍ତୁ ଏଇଟା କିଛି ସମୟ ରହିବା ପାଇଁ ଦବା। ରହିଗଲା, ହେଇଯାଇଛି, ପୁରା ହେଇଯାଇଛି ବର୍ତ୍ତମାନ। ଆଉ ଟିକେ ନା ମାନେ ପୁରା ହେଇଗଲା। ତାପରେ ଦେଖିବା। ଏଇଟା ଏପଟେ ଆଉ ଗୋଟେ ବଡ଼ ହଣ୍ଡାଟା ରଖାହେଇଛି। ସେଇଟା ଏବେ ହେଇଗଲା ପରେ ଏଠି ମାନେ ମିଶେଇ ଦବା। ଗରମ ଭାତ ନା ଥଣ୍ଡା ହେଇଯିବ ତାଙ୍କ ପାଇଁ। ଥଣ୍ଡା ହେଲା ପରେ ସେମାନଙ୍କୁ ଖାଇତେ ଦେଲେ ଟିକେ ଭଲ, ଆଉ ନହେଲେ ତାଙ୍କୁ ପାଟି ଗୁଡ଼ା ପୁରା ଗରମରେ ଛଲିଯିବ। ଚାଲନ୍ତୁ ତାଙ୍କ ପାଇଁ କିସ ମିକ୍ସ କରାହେଉଛି ସେଇଟା এই ଭିଡ଼ିଓରେ ଦେଖେଇବିନି, ଆଗକୁ ଦେଖନ୍ତୁ। ଆହୁରି ବହୁତ ସାରା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଗରମ ଅଛି ବର୍ତ୍ତମାନ, ଆଉ ଟିକେ ପାଣି ଢାଳିଦେବା। এই ବାଲ୍ଟିରେ ଟିଣରେ ଅଛି। ପାଣି ଟିକେ ଢାଳିଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ। ମାନେ ଗରମ ଭାତ ଦେଲେ ରୋଗ ଫୋଗ ଏତେ ତାଙ୍କୁ ଆସିବନି। ତ ତାପରେ ଚାଲନ୍ତୁ ଏଇଠି ମିଶିଗଲା। ତାପରେ ଡାଇରେକ୍ଟ ଏଇଟା ନେଇଯିବା। ଏଇଟା ଦେଖ ତାଙ୍କ ଛୁଆମାନଙ୍କ ପାଇଁ ଏଇଟା ପୁରା ଟେଷ୍ଟି ତିଆରି ହେଇଛି। ଆଉ ଏଇଟା ବଡ଼ ମାନଙ୍କ ପାଇଁ ରଖାହେଇଥିଲା ଆଉ ଗୋଟେ ବାଲ୍ଟିରେ। ଏବେ ଚାଲନ୍ତୁ ସେମାନଙ୍କୁ ଡାକିଦେବା। ଦେଖନ୍ତୁ କେମିତି ଦୌଡ଼ି ଆସୁଛନ୍ତି, ଖାଲି ଚାହିଁ ରହିଥିବେ ପୁରା ମାନେ ପୁରା ଏବେ ବର୍ତ୍ତମାନ ପୁରା ଘେରି ରହିଥିବେ ପୁରା। ଆଉ ଗୋଟେ ଦେଖନ୍ତୁ ଏଇଟା ଗୋଟେ, ଆଉ ଗୋଟେ ଏଇଟା ତାଙ୍କର ଖାଇବା ଜାଗା। ଏଇଟା ଏପଟେ ଆଣି ଆସିବା। ଏଇଟା ଛୁଆ ମାନଙ୍କର ପାଇଁ ମାନେ ଜଲ୍ଦି ବଡ଼ ହେଇଯିବେ। ଏଇଟା ସହିତ ଏଇଟା କ'ଣ ମିଶା ହେଇଛି ଆପଣମାନଙ୍କୁ ତ ମୁଁ ଦେଖେଇନି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। କି ଚାଲନ୍ତୁ ଏଇଟା ମିଶେଇ କରି କେମିତି ଖାଉଛନ୍ତି ଦେଖନ୍ତୁ। ପୁରା ମାନେ ସଟି କରି ଖାଇବେ ପୁରା। ଦେଖନ୍ତୁ କେମିତି ଖାଉଛ। ପୁରା ଛୋଟ ଛୋଟ ହେଇଛନ୍ତି ବର୍ତ୍ତମାନ। ମାନେ ଖାଇବା ଏବେ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି କିଛି ଦିନ ହେଲା। ଦେଖନ୍ତୁ କେତେ ସାରା କେତେ ଗୁଡ଼ିଏ ଖାଉଛନ୍ତି। ତ ଏମାନେ ପାଖାପାଖି 30 ଦିନ ହେଇଗଲେ। ଆଉ ଏଇଟା ବଡ଼ମାନଙ୍କ ପାଇଁ ନେଇଯାଉଛେ। ଏଠି ଛୁଆମାନେ ଅଛନ୍ତି ପୁରା ତାଙ୍କର ବହୁତ ସାରା ଛୁଆ ଅଛନ୍ତି। ଏଇଟାକୁ ଦେବା। ଏଇଟା ମାନେ ଅଲଗା କିଛି ନାହିଁ, ନର୍ମାଲି ଭାତ ଏମାନଙ୍କୁ ଦିଆହେଉଛି। ଦେଖନ୍ତୁ ଖାଲି ଭାତ ଆଉ ଗୋଟେ ଗୁଣ୍ଡ। ଏ କ'ଣ ଗୁଣ୍ଡ କୁହନ୍ତି ମୁଁ ତ ଏତେ ଓଡ଼ିଆରେ ଜାଣିନି। ତ ଫିର୍ ବି କୁଣ୍ଡା ନା କ'ଣ କୁହନ୍ତି ସେଇଟା ମିଶା ହଉଛି। କୁକୁଡ଼ା ବି ଖାଉଛୁ। ତ ଦେଖନ୍ତୁ ଆଉ ଗୋଟେ ଏପଟେ ଅଛି, ଇଏ ଖାଇବନି, ତାଙ୍କ ଛୁଆ ସହିତ ହିଁ ଖାଇବ। ଆଉ ଏପଟେ ଏଇଟା ଗୋଟେ ଦେଖନ୍ତୁ କେମିତି ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଇଏ ମାନେ ଟିକେ ବାଛେ ଆଉ ଗୋଟେ ଜାଗାରେ ଅଛି। ସେଇଟା ରୁମ୍ରେ ବର୍ତ୍ତମାନ ଅଛି। ଆଉ ସେଇଟା କାଲି ପରଦିନ କମ୍ପ୍ଲିଟ୍ କରିବା ଭାବୁଛେ।
ତାଙ୍କର କିଛି କରିନି, ଭିତରଟା ଖାଲି କାନ୍ଥ ପକେଇଛି, ଆଉ କିଛି ନାହିଁ। ସେଠି ବର୍ତ୍ତମାନ ଅଛି ଦେଖନ୍ତୁ, ଏଟାକୁ ଏକୁଟିଆ ରଖା ହେଇଛି। ସେଠି ଟିକେ ବାଜି ଯାଇଛି ସେ ଉପରେ, ବାନ୍ଧି କରି ରଖା ହେଇଥିଲା ତ ବାହାରେ, ଟିକେ ବାଜି ଯାଇଛି। ଇଏ ମାନେ ବୁଲତେ ବହୁତ ଦୂରକୁ ଯାଏ ନା, ସେଥିପାଇଁ ୟାକୁ ଭିତରେ ରଖା ହେଇଛି। ତ ଚାଲନ୍ତୁ ସବୁ ଦେଇ ସାରିଲା ପରେ କେମିତି ଖାଉଛନ୍ତି ଦେଖି ଦିଅନ୍ତୁ ପୁରା। ଆଉ ଏ ବବଲି ଗୋଟେ, ଏଇଟା ତାଙ୍କର ଆଉ ଗୋଟେ। ସଫା କଲା ପରେ ସେମାନଙ୍କୁ ଟିକେ ଆଉ ଟିକେ ଦେବା। ତା ସେଇଟା ଯୋଉଟା ଛୁଆମାନଙ୍କ ସହିତ ଖାଉଥିଲା ସେଇଟା ଗୋଟେ। ଇଏ ଖାଇବନି, ଟୋଟାଲି ଖାଇବନି। ଗୁଣ୍ଡ ମିଶେଇକି, ଗୁଣ୍ଡ ନା ଗୁଣ୍ଡ କୁହନ୍ତି ସେଇଟା ମୁଁ ଜାଣିନି। ଦଉଛି ତ ପୁରା ଖାଉଛନ୍ତି ଦେଖନ୍ତୁ, ଖାଇବାର ଭରପୁର ଅଛି। ଆପଣମାନେ ତ ଦେଖିଲେ। ତ ମୋର ଏଇ ମିନି ବ୍ଲଗ୍ସଟା କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏଇ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସପୋର୍ଟ କର ମୋତେ। ଭିଡ଼ିଓ ଦେଖିକି ଯାଉନି ଟିକେ, ମାନେ ସବସ୍କ୍ରାଇବ୍ ନିହାତି କରିଦିଅ ଟିକେ, ପ୍ଲିଜ୍ ସବସ୍କ୍ରାଇବ୍ କର।